ଏବେ ବନେଇବା ଫିସ୍, ସିମ୍ପଲ୍ ଫିସ୍ ଫ୍ରାଏ। ସୋ ଏଇଟାକୁ ମୁଁ ଫିସ୍କି ଫ୍ରାଏ କରି ଅଲରେଡ଼ି ରଖିଦେଇଛି। ଟମାଟୋ, ପିଆଜ ଏଇଟା କାଟିକି ରଖିଦେଇଛି। ଆଉ ମାଛର ମୁଣ୍ଡ, ଲାଞ୍ଜ ଯେଉଁଟାକି ଆମେ ଖାଉନା, ତ ସେଇଟାକୁ ମୁଁ ସାଇଡ଼୍ କରିଦେଇଛି। ଏବେ ପକାଇବା ମଷ୍ଟାର୍ଡ଼ ଅଏଲ୍। ତ ତାପରେ ପକାଇବା ସ୍ମଲ୍ ଜିରା, ଟିକେ ଜିରା ପକାଇବା। ତାପରେ ଯେଉଁ ପିଆଜକୁ କାଟିକି ରଖିଛେ, ତ ସେଇଟାକୁ ପକାଇବା। ଏ ପିଆଜଟାକୁ ବହୁତ ଭଲ ଭାବରେ ଭାଜିଦେବା, ଯେମିତିକି ଟିକେ ଗୋଲ୍ଡେନ୍ ହେଇ ଆସିବ। ତ ତାପରେ ଆମେ କ'ଣ କରିବା? ଅଦା ରସୁଣ ଏଠି ମୁଁ ରଖିଛି, ଏଇଟାକୁ ମୁଁ ଏଇଠି କୁଟିଦେବି। ତ ଅଦା ରସୁଣକୁ କୁଟି ସାରିଲା ପରେ ତା ଦେହରେ ପକାଇଦେବା। ତ ଏଇଟା ଦେଖିପାରୁଥିବେ, ଏଇଟା ବି ହେଇସାରିଛି। ତ ଅଦା ରସୁଣକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ତାପରେ ଆମେ ପକାଇଦେବା ଟମାଟୋ। ଟମାଟୋ ଟିକେ ହେଇସାରିଲା ପରେ ଆଉ ସବୁ ମସଲା ଟିକେ ପକାଇଦେବା। ତ ଟିକେ ଭଲ ଭାବରେ ଟିକେ ଫ୍ରାଏ କରିବା। ତ ଟିକେ ପକେଇଲି ସୁଗାର, ଟିକେ ଟେଷ୍ଟ ଟିକେ ବାଲାନ୍ସ କରିବା ପାଇଁ। ଆଉ ତାପରେ ପକେଇଲି ଲୁଣ, ଶୀଘ୍ର ଭାଜି ହେଇଯିବ। ଆଉ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ପକାଉଛି। ଏଟାକୁ ଭଲ ଭାବରେ ଭାଜିଦେବା ଆଉ ଟିକେ ମସଲାଟା ମିଶିବା ପର୍ଯ୍ୟନ୍ତ। ଏଇଟା ଟମାଟୋ କେଚପ୍, ଯେଉଁଟାକି ଏଇଟା ଡୋମିନୋସ୍ରେ ମିଳିଥିଲା, ଛୋଟ ଛୋଟ ପ୍ୟାକେଟ୍। ତ ଏଗୁଡ଼ା ସବୁ ମୁଁ ଏମିତି ପକେଇକି ସରେଇ ଦିଏ। ଏଇଟା ଟିକେ ବାସ୍ନା ହେବ ବୋଲି ପକେଇଦେଲି। ତ ଏଥିରେ ତ ଏଇଟା ବହୁତ ଭଲ ଭାବରେ ଭାଜିଦେବା ଟିକେ, ଆଉ ଟିକେ ଭଲସେ ଟିକେ ଇଏ ହେଇଗଲା ପରେ ମାଛ ପଡ଼ିବ। ତ ଏଇଟା ଆମେ ପଖାଳ ଭାତରେ ଖାଇବା ପାଇଁ କରିଥିଲୁ ଏମିତି ଫ୍ରାଏ। ତ ଆପଣମାନେ ଚାହିଁଲେ ଟିକେ ଅଳ୍ପ ଟିକେ ପାଣି ବି ଦେଇକିରି ମସଲା ଶୁଖା ଶୁଖା କରିପାରିବେ। ମୁଁ ଜଷ୍ଟ ଏମିତି ଖାଲି ଭାଜିକି ମାଛ ପକାଇଦେଲି, କିଛି ନାହିଁ। ଏଇଟା ମୁଁ ମିଟ୍ ମସଲା ପକାଉଛି, ଯେଉଁଟାକି ମୁଁ ଓଡ଼ିଶାରୁ ଆଣିକି ଆସିଛି। ଆଉ ଟିକେ କସ୍ତୁରୀ ମେଥି। ବିଶୁ, ମାଛ କିଏ ଖାଇବ? ମୁଁ ଖାଇବି। କେମିତି ଖାଇବ? ମୁଁ ଏଠି ଏ ସ୍ପୁନ୍ ଧରିକି ଖାଇବି। ଆଉ ଆଉ ଏଇ ମାଛଟାକୁ ମୁଁ ଏଥିରେ ପକାଇ ଦେଉଛି। ମାଛକୁ ପକାଇ ଟିକେ ଗୋଳେଇ ଦେବି, ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଓକେ ଦୀପ୍ସା? ଓକେ। ମାଛ ଫେଭରାଇଟ୍ ନା ଚିକେନ୍ ଫେଭରାଇଟ୍ ତୁମର? ଚିକେନ୍। ଆଉ ଆଉ ଆଚ୍ଛା, ଚିକେନ୍ ଫେଭରାଇଟ୍। ସ୍ପୁନ୍ ଧରି ଖାଇବି ଚିକେନ୍। ଆଉ ଆଉ ଆଚ୍ଛା, ଏଇଟାକୁ ମୁଁ ବହୁତ ଭଲ ଭାବରେ ଟିକେ ମିଶେଇକି ଯେଉଁ ମସଲା ଗୁଡ଼ା ମାଛ ସହିତ ଟିକେ ଲଗେଇଦେବି, ନହେଲେ ନ ଲାଗିଲେ ଭଲ ଲାଗିବନି। ତ ଏମିତି ମାଛ ପୁରା ସିମ୍ପଲ୍ ମାଛ, ବହୁତ ଭଲ ଲାଗୁଥିଲା। ମୋ ଭାଇ କହୁଥିଲା ସେ ବହୁତ ଭଲ ଲାଗୁଥିଲା, ମୋତେ ବି ବହୁତ ଭଲ ଲାଗିଲା। ଆଉ ଏମିତି ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ତ ହେଇସାରିଲାଣି। ତ look at this colour, Dipsa. What How is is it? What is that?